ବ୍ଲକ ମାର୍କୋଣା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପରିସରରେ ବ୍ଲକସ୍ତରୀୟ ପର୍ଶୁରାମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପର୍ଶୁରାମ ପାଣିଗ୍ରାହୀ ସ୍ମୃତି କମିଟି ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଦିବଂଗତ ପର୍ଶୁରାମ ପାଣିଗ୍ରାହୀଙ୍କ ସୁପୁତ୍ର ଓ ସିମୁଳିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୋଟ 16 ଟିମ୍ ଯୋଗ ଦେଇଥିବା ବେଳେ 6 ଓଭର ଖେଳ ହେଉଛି ତଥା ବିଜେତା ଉପବିଜେତା ଦଳକୁ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରାଯିବ। ବ୍ଲକ ଯୁବ ବିଜୁ ଜନତା ଦଳ ସଭାପତି ଗଦାଧର ଜେନାଙ୍କ ତତ୍ତ୍ୱାଧାନରେ ଏହି ସଭାରେ ବିଧାୟକ ତଥା ଶିକ୍ଷାବିତ୍ ଖେଳାଳିଙ୍କୁ ପ୍ରଶଂସା କରିଥିଲେ ଓ ଖେଳର ବିକାଶ କରିବା ପାଇଁ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଏହି ଅଞ୍ଚଳର ବିଜେଡି ନେତା ରଞ୍ଜନ ବେହେରା ସହିତ ବହୁ ବରିଷ୍ଠ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଅତିଥିଙ୍କୁ ଫୁଲଚାରା ଦେଇ ସମ୍ମାନିତ କରାଯାଇଥିଲା। ଏହି ଖେଳ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ଦିବଂଗତ ବିଧାୟକ ପର୍ଶୁରାମ ପାଣିଗ୍ରାହୀ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଆଉ ଅଳ୍ପ ସମୟ ବାକି। ଶୁଭେଚ୍ଛା ଜଣକ ବ୍ୟକ୍ତିଗତ ଭାବେ ମୁଁ ପ୍ରଣାମ କରୁଛି ସମସ୍ତଙ୍କୁ।